ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି ରଖିଥିଲୁ ଗଙ୍ଗାସାଗର ଗ୍ରାମ ପଞ୍ଚାୟତରେ, ଏବଂ ଏଇଠି ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି, ଆମର ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଆଉ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର୍ସ ବି ପ୍ରେଜେଣ୍ଟ ଥିଲେ, ଏବଂ ପଞ୍ଚାୟତର ସମସ୍ତ ଯେଉଁମାନେ ବି ଆସୁଛନ୍ତି ତାଙ୍କର ଅଭିଯୋଗକୁ ଆମେ ଗ୍ରହଣ କରୁଛୁ। ଏବଂ ବେସିକାଲି ଆମର ଏଠି ଦେଖନ୍ତୁ ବହୁତ ମାନେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦରଖାସ୍ତ କରୁଛନ୍ତି, ତାପରେ ଭତ୍ତା ପାଇଁ ଦରଖାସ୍ତ କରୁଛନ୍ତି, ଏବଂ ରାସନ କାର୍ଡ଼ ଏଇଥିପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆମେ ତାଙ୍କର ଆପ୍ଲିକେସନକୁ ରଖୁଛୁ, ଏବଂ ଯେତେବେଳେ ବି ଆମର ଟାର୍ଗେଟ୍ ଆସିବ ଆମେ ତାଙ୍କର ଏଲିଜିବିଲିଟି ଯେଉଁ କ୍ରାଇଟେରିଆ ଅଛି ସେ ବାବଦରେ ଇନକ୍ୱାରି କରିକି ଆମେ ତାଙ୍କର ଅଭିଯୋଗକୁ ନେଇକି ଇନକ୍ୱାରି କଲା ପରେ ବି ଆମେ ତାଙ୍କୁ କିଛି ପ୍ରଶାସନିକ ସ୍ତରରେ ପଦକ୍ଷେପ ନେଇପାରିବୁ। ଆମର ଗାଁ ହେଉଛି ଗଙ୍ଗାସାଗର, ନାଁ ହେଉଛି କମଳାତାଣ୍ଡି, 3 ନମ୍ବର ୱାର୍ଡ଼ ମେମ୍ବର। ଆପଣଙ୍କ ଗାଁରେ ଆଜି ପଞ୍ଚାୟତଟା ଅଛେ ଯେ ଭୋଟର କାର୍ଡ଼, ଆଧାର କାର୍ଡ଼, ଯାହାର ଯିଏ ଚାଉଲ ନେଇ ପାଉଛେ ଇ ସବୁ ଜିନିଷ ଲାଗି ଆସିକରି ଯୋଜନା କରାହଉଛି। ବହୁତ ଖୁସି ଆଜ୍ଞା। କିଛି ନେଇ ହେଲେ ବି ଆସିଲେନ 100-200 ଆଡ଼େ ଲୋକ ଏଇ କାର୍ଯ୍ୟକ୍ରମ କଲାକୁ ଆମର ଗାଁର ଲୋକମାନେ ସବୁ ଜାଣିପାରିଲେ, ସଚେତନ ହୋଇପାରିଲେ, କାହିଁକି ସବୁବେଳେ ଆମକୁ ପ୍ରେସର ପଡ଼ୁଥିଲା। ସାର୍ମାନେ ଆସିକରି ଯେତେବେଳେ ବିଡ଼ିଓ ସାର୍, ତହସିଲଦାର ସାର୍ ଯେନ୍ ଆସିଛନ୍, ଆମର BSA ସାର୍, ଆମର ଯେନ୍ ଯେତେ ଆସିଛନ୍ ଷ୍ଟାଫ୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ, ମୁଁ ଭାରି ଖୁସି ସାର୍ ସେଥିଲାଗି, କାହିଁକି ଲୋକମାନେ ସବୁବେଳେ ଆମକୁ ପ୍ରେସର କରୁଥିଲେ, ସେଥିଲାଗି ମୁଁ ଭାରି ଖୁସି।